ଏ ବଢ଼ିଆ ହେଇଛି ତଥାଗତ ମୋର ଗୋଟେ ସାନ ପାଇଁ ଗୋଟେ ବଢ଼ିଆ ପୁତ୍ର ଆଣିଲେଣି ଗୋଟେ ଓଡ଼ିଶାର ଗୋଟେ ଉଜ୍ଜଳ ତାରା ଏ କନ୍ୟା ଏ କନ୍ୟା ବି ନନ୍ଦିନୀ ଚାପି କନ୍ୟା ଥିଲେ ନା ଆଉ ପୁରୁଷଙ୍କଠୁ ଆଗରେ ସେ ଥିଲେ କନ୍ୟା ହେଇକିରି ବେଷ୍ଟ ପ୍ରାଇମ ଚିଫ୍ ମିନିଷ୍ଟର ଇଣ୍ଡିଆରେ ସେ ଜଣେ ମହିଳା ଇଏ କନ୍ୟା ହେଲେଣି ଇଏ ବି କେତେବେଳେ ଓଡ଼ିଶାର ନେତୃତ୍ୱ ନେବେ ତଥାଗତ କଳା ଅଛି ଧଳା ଅଛି ମାଲ ଅଛି ଜ୍ଞାନ ଅଛି ସମ୍ବାଦ ଅଛି ଧରିତ୍ରୀ ଅଛି ସମ୍ବାଦ ତାଙ୍କର ଆମ ନିରଞ୍ଜନ ଜୈଙ୍କର ଏ ଆମ ସାମ୍ୟରଞ୍ଜନ ଜୈଙ୍କର ଆମର ହେ ଜାଣିକି ଜୈ ମାନେ ଆମ ଜୈ ନୁହଁ ସେ ମୋର ପୂଜ୍ୟ ହଁ ମୁଁ ଶୁଭେଚ୍ଛା ଦେଉଛି ଆଶୀର୍ବାଦ ଦେଉଛି ସେ ଝିଅର ପରମାୟ ବଢ଼ୁ ବଢ଼ିଆ ପାଠ ପଢ଼ୁ ନନ୍ଦିନୀ ଦେବୀଙ୍କ ଭଳିଆ ଜ୍ଞାନ ଅର୍ଜନ କରୁ ସୁନାମ ଅର୍ଜନ କରୁ ଏ ସେମିତି ହୁଏ ସେମିତି ହୁଏ ଆମର ଯେଉଁ ରଷିଆର ରାଷ୍ଟ୍ରପତି ଥିଲେ ତାଙ୍କ ନାଁଟା ଭୁଲି ଗଲେଣି ଗ୍ରାମଚବ ତାଙ୍କର 81 ବୟସରେ ହେଇଥିଲା ପୁଅ ସେଥିରେ କିଛି ନାହିଁ।